ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂତନ ଭିଡ଼ିଓ ତିଆରି କରିଛି, ଯେଉଁ ଭିଡ଼ିଓ ମାଧ୍ୟମ ବା ଯେଉଁ ଏଇ ଭିଡ଼ିଓକୁ ଆପଣମାନେ ଦେଖିଲେ ଦଶମରୁ ପ୍ରଥମ ଶ୍ରେଣୀ ଛାତ୍ରମାନେ ଏ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଦେଖିବା ଉଚିତ, କାରଣ ଏ ଭିଡ଼ିଓରେ ତାଙ୍କ ପାଇଁ ଏକ ସୂଚନା ରହିଛି, ଯେଉଁଟାକି ପ୍ଲେ ଷ୍ଟୋରରେ ଏବେ ଗୋଟେ ଆପ୍ ଅଛି, ଯେଉଁ ଆପ୍ ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରମାନେ ସେ ଆପ୍ସକୁ ଡାଉନଲୋଡ଼୍ କରି ପାଠ ପଢ଼ିପାରିବେ। ଆସନ୍ତୁ ସେ ଆପ୍ସ ମାଧ୍ୟମରେ ଅଧିକା ଜାଣିବା। ପ୍ଲେ ଷ୍ଟୋର ଉପରେ, ପ୍ଲେ ଷ୍ଟୋରକୁ ଯାଇ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିକି ଏଠାରେ ଲେଖିବା ଓଡ଼ିଶା ଏଜୁକେସନ୍। ଓଡ଼ିଶା ଏଜୁକେସନ୍ କ୍ଲିକ୍ କଲା ପରେ ଏଇ ଆପ୍ଟାକୁ ଦେଖିବା ଭଲ ଭାବରେ। ଏଇ ଆପ୍ଟା ସେଟା, ଏଟାକୁ ମୁଁ ଆଗରୁ ପୂର୍ବରୁ ଡାଉନଲୋଡ଼୍ କରିଛି, ତେଣୁ ଏହାକୁ ଓପନ୍ କରିଦେଉଛି। କେମିତି ୟୁଜ୍ କରିବାର ଅଛି ଦେଖନ୍ତୁ। ଏହାକୁ ୟୁଜ୍ କଲାବେଳେ ନେଟ୍ଟାକୁ ଅନ୍ କରି ନେବା। ନେଟ୍ ଅନ୍ କଲା ପରେ ହିଁ ଏହା ଆମକୁ ଆସିବ। ଏହା ସବୁ ଏମିତି ଆସିବ। ଏମିତି ଦେଖନ୍ତୁ, ଏସବୁ ଅଛି ଦଶମ ଶ୍ରେଣୀ, ନବମ ଶ୍ରେଣୀ, ଅଷ୍ଟମ, ସବୁ ଶ୍ରେଣୀ, ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ସାମାଜିକ ପାଠ ବିଭାଗ ଏମିତି ଅଛି। ଆମେ ଦଶମ ଶ୍ରେଣୀ ଉପରେ କ୍ଲିକ୍ କରି ଏ ବିଷୟ ଗୁଡ଼ିକରେ ବାଛି ନେବା, ସେ ବିଷୟକୁ ପଢ଼ିପାରିବା। ସବୁ ବିଷୟ ସବୁ ଶ୍ରେଣୀର ଅଛି ଏଠାରେ ଉପଲବ୍ଧ। ତେଣୁ ଏମିତି କଲେ ଆପଣମାନଙ୍କର ଶିକ୍ଷା ବଢ଼ିପାରିବ। ତେଣୁକରି ଏଇ ଆପ୍ଟାକୁ ଡାଉନଲୋଡ଼୍ କରିନେବେ ସମସ୍ତେ।